ସେଦିନର ସୂର୍ଯ୍ୟାସ୍ତ ବଡ଼ କଠୋର ଥିଲା। ନିର୍ଜନ ନଦୀ ପଠାରେ କେହି ଜଣେ ପ୍ରଗଳ୍ଭ ପ୍ରେମିକ ଏକାନ୍ତରେ ବସି ଭସାଇ ଦେବାକୁ ଚାହୁଁଥିଲା ତାର ଅତୀତକୁ। ମିଳିତ ମରଣ ପାଇଁ ପ୍ରତିଜ୍ଞା କରିବାକୁ ଯାଇ ଯିଏ ଦିନେ ତାକୁ ବାଧ୍ୟ କରାଇଥିଲା, ସେଇ ରୂପସୀର ବିଚ୍ଛେଦ ହିଁ ଥିଲା ତାର ଏକାକୀପଣର କାରଣ। ଆର୍ଦ୍ର ବାଲୁକା ରାଶିରେ ଏକାନ୍ତରେ ବସି ଗାର ଟାଣିଲେ କି ଲୁହ ଗଡ଼ାଇଲେ ଦୁଃଖ କେବେ ଲାଘବ ହୁଏ ନାହିଁ। ପ୍ରିୟତମାର ଶେଷ ଚିଠି ଅନଲର ସାନ୍ତ୍ୱନା ପରି ଦୁର୍ବିସହ। ତାକୁ 100 ଥର ପଢ଼ିଲେ ବି ତାର ଅର୍ଥ ବଦଳେ ନାହିଁ। ସେଇ ଶେଷ ଚିଠିର ସ୍ନିଗ୍ଧ ବାସନା ପରିତ୍ୟକ୍ତ ନାୟକର ଜୀବନରେ ଆଣିଦେଇ ଅସୀମ ଲୁହର ଜୁଆର। ସେଇ ଜୁଆରରେ ଧ୍ୱଂସ ହୁଏ ଯୌବନର ସବୁଜିମା, ଆତ୍ମଘାତୀ ହୋଇଉଠେ ଭାଗ୍ୟ। ପ୍ରେମିକ ସିନା ମରିଯାଏ, ଜୀବିତ ରହେ କିନ୍ତୁ ନିର୍ଲଜ ଶରୀର। ମରଣ ପରି ଧାଇଁ ଆସେ ପ୍ରଦୋଷର କାଳିମା। ନିର୍ମମ ବତାସ ବି ଗଣ୍ଡ ଦେଶରେ ପ୍ରବାହମାନ ଲୁହ ବିନ୍ଦୁକୁ ଶୋଷି ନେଇ ଦ୍ୱିଗୁଣିତ କରେ ଦୁଃଖକୁ। ଚଞ୍ଚଳ ମନ କହେ, ଏଇ କି ପ୍ରେମ? ପ୍ରେମ କ'ଣ ଏତେ ଆବିଳ? ପ୍ରେମ କ'ଣ ଏତେ କଠୋର? ଈଶ୍ୱର କି ସତରେ ଅନୁକମ୍ପା ବିହୀନ? ଯଦି ଏଠି ପ୍ରାପ୍ତି ନାହିଁ, ତାହେଲେ ଅପ୍ରାପ୍ତିର ଦୁଃଖ କାହିଁକି? ପୁଣି ମନ କୁହେ, ହେଉ ସେ ଆନ ଧନବନ୍ତର ଶଯ୍ୟା ସଙ୍ଗିନୀ, ହେଉ ସେ କାହାର ନିଷ୍ପାପ ଶିଶୁର ଜନନୀ, ନିରୀହ ପିତାର ତାର ରହୁ ମାନ ଆଉ ଅଭିମାନ, ଧନିକ ସମୟହୀନ ଜ୍ୱାଇଁଠାରେ କରୁ କନ୍ୟାଦାନ। ରୂପସୀ ପ୍ରେମିକା ଲଘୁ ଜଗତର ସକଳ ବିଭବ, ବିସ୍ମୃତି ଗରଭେ ମିଶୁ ଥିଲା ଯେତେ ତାର ମୋର ଭାବ, ବିସ୍ମୃତି ଗରଭେ ମିଶୁ ଥିଲା ଯେତେ ତାର ମୋର